ଆଜ୍ଞା ତୃତୀୟ ମହର୍ଷିରେ ରହୁଥିଲେ। ଆଜ୍ଞା ତାଙ୍କ ପୁଅ ଯମଦଗ୍ନି, ଆଜ୍ଞା। ତାଙ୍କ ପୁଅ ପରଶୁରାମ। ଆଜ୍ଞା ସେ ପରଶୁରାମ ତପସ୍ୟା କରିକି ସିଦ୍ଧିଲାଭ କରିକି ତାଙ୍କ ମା ରେଣୁକାକୁ ବଳି ଦେଇଥିଲେ ପଛରେ। ଆଜ୍ଞା ଦେଇ ସାରିଲା ପରେ ମା ଚଚି ଆସିକି ଜୀବଦାନ ଦେଲେ। ସିଏ ଯାଇଥିଲେ ନଦୀରୁ ପାଣି ଆଣିଲେ। ଆଜ୍ଞା ନଦୀ ଯେତେବେଳେ ପଛପଟେ ନଥିଲା ଆଜ୍ଞା ଆଜ୍ଞା ଆଇଲା ପରେ ସେଇଠୁ ପଚାରିଲେ କାହିଁକି ମୋ ମାଆକୁ ମାରିଲ? ନା ବାପା କହିଲେ। ତାପରେ ଜୀବଦାନ ଦେଲେ। ଯୋଉଟା ମୂର୍ତ୍ତି ସେ ଆଙ୍କି ଦେଇକି ପଳେଇଲେ ଆଉ ଯାହାକୁ କୋଉଠିକି? ଅଷ୍ଟକେଳା ଯୋଉଠିକି ଗଲେ ଆଉ ହୁଁ ଆଉ ହୁଁ ଏଇଟା ଆଚ୍ଛା ତାପରେ ଏଠୁ ଡାହାଣ ହାତ ପଡ଼ିଥିଲା ଆଜ୍ଞା ପଛରେ, ଆଜ୍ଞା ସେ ଯେ ପଥର। ଓହୋ ହୋ ତାପରେ ତଳେ ବାଦାମ କୁଟୁମି ସାରିଲା ପରେ ମନ୍ଦିର ହେଲା। ଆଜ୍ଞା